जय जगन्नाथ साଙ୍ଗମାନେ ଆଉ ସକାଳ ସକାଳୁ ମୁଁ ଯାଇକି କାମ ଟିକେ ଲାଗିଯାଇଥିଲି କାହିଁକିନା ମୁଁ ଆଜି ସକାଳୁ ଭିଡ଼ିଓ କରିଥିଲି ଏବେ ଅବିକା ଭିଡ଼ିଓ ଆରମ୍ଭ କରିଛି କାହିଁକିନା ସକାଳୁ ସକାଳୁ ଟିକେ କାମ ଅଧିକ ଥିଲା ମୁଁ ଆଉ କରିପାରିଲିନି ସେଥିପାଇଁ ତଳକୁ ବସିଥିଲି କାମ କରୁଥିଲି ଏବେ ଟାଇମ୍ ବାଜିଲାଣି 12ଟା କାହିଁକିନା ମେସିନ୍ ସାରିକି ବାହାରିଲି ଉପରକୁ ସକାଳୁ ଖିଆପିଆ କିଛି ହେଇନାହିଁ ଆଜି ପୁରା ସକାଳୁଠୁ ବର୍ଷା ଲାଗିଛି ଛାଡ଼ୁନି ଆଉ ଓଦା ଓଦା ହେଇ ଗଲି ଜଲ୍ଦି ପଳେଇନି କାହିଁକିନା ବର୍ଷା ଛାଡ଼ିଲାନି ଜଲ୍ଦି ପଳେଇନି ଝିଅକୁ ନେଇକି ଆଇଲି ସେ କାମ ଲାଗିବନି ଆଉ ଅବିକା ଭିଡ଼ିଓ ଷ୍ଟାର୍ଟ କଲି ଆପଣ ଦେଖିବା କାରଣ ଭୋକ ଲାଗିଲାନି ଯିବା ଶିବାନୀ କହିଥିଲି କ'ଣ କରୁଛି ଟିକେ ଖାଇବାକୁ ଦେଖିବା ଖାଇଦେଇକି ପୁଣି ଯାଇ କାମ ଲାଗିବା ଶିବାନୀ କ'ଣ ଡାଲି ଅଣ୍ଡା ଆମଲେଟ୍ କରିଦେଇଛି ଗୋଟେ ଅଣ୍ଡା ଥିଲା ତା କହିଥିଲି ସକାଳେ ସେୟା କରିଦେଇଛି ଆଉ ଗରମ ଭାତ ଆଉ ଜଲ୍ଦି ଶିବାନୀ ଟିକେ ରୋଷେଇବାସ କରିଦେଲାନି ସେ ରୋଷେଇରେ ଲାଗିଛି ପୁରା ଜୋରସୋର କାଲି ଆଣିଥିଲି ପରିବା ଗୁଡ଼ାକ ସବୁ ଯେଉଁ ସିମ କାଟି ସିମ ଭାଜିବ ଆଉ ଶିମ୍ବ କିଲୋ ଏଠି 80 ଟଙ୍କା କାଲିଠୁ ସକାଳେ କିଛି ହବନି ନାଇଁ ପଖାଳ ଖାଇକି ଯିବ ନହେଲେ କିଛି ହବନି ସକାଳୁ ଯଦି ପଖାଳ ଖାଇକି ଯିବ ଯଦି ପଖାଳ ନ ଖାଇକି ଯିବ ତାହେଲେ ପାରୁଟି ଖାଇକି ଯିବ କିଛି ହବନି ସକାଳୁ କ'ଣ ପାଇଁ ମାନେ ଆଗ ଏଇ କେକ୍ ପାରୁଟି ଖାଇଦେଇକି ପଳେଇବ ଭଜା ହେଲେ ପୁଣି ଆସିକି ପଖାଳ ଖାଇବ ତାପରେ ଯାଇ କାମ କରିବ ପଖାଳ ନାହିଁ କି କଣ ପଖାଳ କାହିଁ ପଖାଳ ଭାତ ପଖାଳ କଥା ମୁଁ ତମକୁ କହୁନି ତମେ ଏଥର କାମ କରିବା ଆଗରୁ ପଖାଳ ଖାଇଦେଇକି ଯାଇକି କାମ କରିବ ଏଇଟା ପଖାଳ ଖିଆ ଟାଇମ ହଉ କ'ଣ ହେଲା ଏଇଟା ପଖାଳ ଖିଆ ଟାଇମ କି ଏମିତି ହବନି ନହେଲେ ନାହିଁ ଏମିତି ହବନି ଟାଇମ୍ରେ ଆସି ଖାଇବି ଟିକେ ଟାଇମ୍ ବେଡ୍ ଟାଇମ୍ ହେଲା ୟା ମୁଣ୍ଡ ଗରମ ହେଇଯାଉଛି କାରଣ ଭାତ ବଳି ବସିଛି ତ ତାକୁ ଖାଇବାକୁ ପଡ଼ୁଛି ବାଧୁଛି ତାକୁ ଆଉ ସେଇଥିପାଇଁ କହୁଛି ସକାଳୁ କେକ୍ ଖାଇବ ଆସିଲେ ଯାଇକି ଭାତ ଖାଇବ ପଖାଳ ଖାଇକି ଯିବା ପଡ଼େ ସକାଳୁ ଯିବା ପରେ ଏତେ ସକାଳୁ କିଏ ଖାଇକି ଯିବ ପଖାଳ ଏତେ ସକାଳୁ କଣ ତମେ ତ ମଇଦା ଗୁଳେଇକି ଆସିକି ଖାଇକି ଯିବ ଏତେ ସକାଳୁ କଣ ହଁ ଏତେ ସକାଳୁ କ'ଣ ମିକୁଳିଟା କ'ଣ ଲୋ ବନ୍ଧୁକ କେକ୍ ହଉ ପାଉଡର ହଉ କି ବିସ୍କୁଟ ହଉ ଯାହା ଆଣିଥିବ ରାତିରେ ସେଇଆକୁ ସକାଳୁ ଖାଇଦେଇକି ଯିବ ତାପରେ ତମେ ମୁଁ ଭାବିଲି ପଖାଳ ହେଇଥିବ ଦେଖିଲା ଗରମ ଭାତ ଦେଇଦେଲା ମଇଦା ଗୁଳାଅ କି ମଇଦା ଗୁଳାଅ କି ନ ଗୁଳାଅ ତମେ ଆସିକି ଭାତ ଖାଇବ এটা কত বল তা গুলি কাই ତମେ ତମର ବୁଝିବ ତମେ ମଇଦା ଗୁଳେଇକି ଖାଇବ କି ମଇଦା ନ ଗୁଳେଇକି ଖାଇବ ଏଟା ତମେ ତମର ବୁଝିବ ସକାଳୁ ଖାଇଦେଇକି ପଳେଇବ ଭଜା ଭଜି ହେଲା ଆସିକି ଆଉ ପଖାଳ ଖାଇଦେଇକି ଯାଇକି ତମେ ତମ କାମରେ ଲାଗ ତାପରେ କାମ ବିଷୟରେ ଇଏ ମତେ ପାଠ ପଢାଉଛି ଖାଇଦେଇକି ଯିବି ପୁଣି ଯାଇ କାମ କରିବି ବଲ କାଇଁ ତା ଗୁଳି କାଇଁ ଆଜ ଗୁଳି ଥିଲା କାଇଁ କାଇଁ ଆଜ ଏଠି ଗୁଳି ପଶେ ଗୁଳି ପୁରା ଏଠି ବଲ କାଇଁ ବଲକୁ ବଲ୍ କ'ଣ କଲୁ କୋଉଠି ସିଆଡ଼େ ଫିଙ୍ଗି ଦେଉଛୁ ଆଉ ସେ ପଡ଼ିବ ଖାଇବାରେ ପଡ଼ିବ ମାମା ବାଡ଼େଇବ ଧରିକି କ'ଣ ସିମ କ'ଣ ତରକାରୀ କରିବୁ ନା ଭାଜିବୁ କ'ଣ ଭାଇ କଷା କରିବେ ସିମ କଷା କରିବେ ସେ ଭାଇ ନେଇ ତରକାରୀ କର ନା ମୁଁ କରେ ସେ ରାଇ ବେଶ ତ ନାଇଁ ରାଇ କରିବୁ କ'ଣ টানি দেবি খালি টানি দেবি সেମିତି ଚାଲନ୍ତୁ ଖାଇଦେବା ହଁ ହଁ ଶୁଭିଲା ଭାରି କଷ୍ଟ ହଉଛି କରିକି ଦେବାକୁ କଷ୍ଟ ହଉଛି କରିକି ଦେବା କଣ ତମେ କାଲିଠୁ ପଖାଳ ଖାଇକି ତମେ କାମ କରିବ ଯୋଉ ମେସିନ ଚଲେଇ ଦଉଛ ତୁ ତ ଇଏ ମତେ ସକାଳୁ ପଖାଳ ଖାଇବା ପାଇଁ ସକାଳୁ ଉଠିଲା ବେଳକୁ କିଛି କରିଥିଲି ମୁଁ ଆଗରେ ଉଠୁଛି ଇଏ ଶୋଇକି ଅଛି ମା ପୁଅ ତକୁ ସକାଳୁ ପଖାଳ ଖାଇକି ଯିବା ପାଇଁ ସକାଳୁ କଣ ତମେ ଉଠୁ ପଖାଳ ଖାଇକି ଯାଉଛ ଉଠୁ ପଖାଳ ଖାଇକି ଯାଉଛ ହଁ ତୁ କର କେତେବେଳେ କରୁଛୁ କର ତମକୁ କହୁଛ ତମେ ଯୋଉ ଉଠିକି ବ୍ରଶ କରିକି ଯାଉଛ ତ ଖାଇ ଦେଇକି ଯିବ ତାପରେ ଯେତେବେଳେ ମେସିନ ଯୋଉ ଚଲେଇବାକୁ ଯାଉଛ ସେଇ ଟାଇମରେ ଆସିକି ଆଗ ପଖାଳ ଖାଇଦବ ତାପରେ ମଇଦା ଗୁଳେଇବ ନହେଲେ ତମେ ମଇଦା ଗୁଳେଇକି ପଖାଳ ଖାଅ ଯାହା ଖାଉଛ ଗୁଳେଇକି ଖାଇବ ନହେଲେ ଗୁଳେଇବା ପୂର୍ବରୁ ଖାଇବ ବହୁତ ବୁଝେଇଲାନି ଖାଇଦବା ଥଟ୍ଟା ମଜା ଭାବନି ମୋବାଇଲଟାକୁ ଇଏ କରିଦେଇକି ଥଟ୍ଟା ମଜା ଭାବନି ତମକୁ ସତରେ କହୁଛି ତମକୁ ଥଟ୍ଟା ମଜା ଲାଗୁଛି କହି ତ ସେଉ ହଜାର କ'ଣ କହି ହଉଛି ଥରେ ତ କହିଲୁ ଆଉ ସେଇଟାକୁ ଥରେ କହୁଛି ବିରକ୍ତ କରି କହିଲି ତ ଥରେ ସବୁ 10 ଥର ନ କହି ତା ମନ ଶାନ୍ତି ହବନି 10 ଥର କହିଲେ ତା ମନଟା ଫାଙ୍କା ହେଇଯିବ ଆରାମ ଲାଗିବ ତାକୁ ସେ 10 ଥର କହିଲେ ଏ ନଉନୁ ବଲପୁର ହଉନୁ ବଲପୁରା ଆଚ୍ଛା ରୋଷେଇ କଥା ହଉ ଖାଇଦେଇକି ପଳେଇବା ବର୍ଷା ହଉଛି ଆଉ ବାହାର ଟିକେ ଗୁଦା ଫୁଦା ଯିବାର ଅଛି ଦେଖିବା କ'ଣ ହଉଛି କ'ଣ ଫୁଲ ଦେବି ଆଉ ଫୁଲ ଦେବି ଲୁଣ ନେଇକି ଆଇଲି ମୁଁ ଖାଇବା ଭାତ
जो लुण पिज नहीं क्या मामा तो आसिक रेडी है खाली से लुण धरिक आस आम पुआ स्टार्ट करी खाଇବା ଆଉ ପଖାଳ ଖାଇ ବୋଲି ଭାବି ଦେଖିଲା ବେଳକୁ ଗରମ କରିଦେଇଛି। ପୁରା ଗରମ ଅଛି ଆଣେ ଖାଲି ଘଣ୍ଟା ଧରିକି ବୁଲ କାମ କିଛି କନା ମା ଭଳିଆ ଖାଲି ଖା ଶୁ ମୋବାଇଲ ଦେଖେ। ଖାଇସାରି ଡାଇରେକ୍ଟ କମ୍ପାନୀ ପଳେଇଲି कंपानी ଭିତରେ ଆସିକି ଅଛି କାହିଁକିନା ଆଜି କାହିଁକିନା ସକାଳୁ ବର୍ଷା ପବନ ଟିକେ ହେଉଛି ତ ସେଥିପାଇଁ ମୁଁ ଭାବିଲି ଲାଇନ୍ ରହିବନି ବୋଲିକି ସେଥିପାଇଁ ଜଲ୍ଦି ଉଠିକି ବ୍ରସ୍ କରିକି ନ ଖାଇକି ପଳେଇ ଯାଇ ଆସି କାମ ଲାଗିଗଲି ଟିକେ ଜଲ୍ଦି ସରିଲାନି କାମ ମାନେ 100% 50% କାମ ସରିଛି ଆହୁରି ଅଛି 50% କାମ ଆଉ ସକାଳୁ ଖାଇଥିଲି ପଳେଇ ଆସିଥିଲି ସେଥିପାଇଁ ଶିବାନୀ ରାଗି ପୁରା ମୋ ଉପରେ ପୁରା ବିଚକ୍ଷଣ ରାଗି ପୁରା ସେଇ କଥା ସେ କହୁଥିଲା କାରଣ ଆମେ ଖାଇଦେଇକି ଯିବ ଖାଇଦେଇକି ଯାଇ କାମ କରିବ ଆଉ ମୁଁ ତାର ଏବେ ଖାଇଦେଇକି ଅଭିଜ୍ଞ ପହଞ୍ଚି ସାରିଲିନି କାହିଁକିନା ମୁଁ ବ୍ୟସ୍ତ ଥିଲି ନା କାହିଁକିନା ସେ ଲାଇନ୍ ପଳେଇଲି ମୁଁ ବ୍ୟସ୍ତ ହେଇକି ପଳେଇ ଆସିଥିଲି କମ୍ପାନୀକି ଆଉ ଖାଇବା ପିଇବା କରିଥିଲିନି ଏବେ ଅଭିଜ୍ଞା ଗଲି ଖାଇବା ପିଇବା କରିକି ଆଇଲି କାମ ଅଧା ସରିଲାନି ଆଉ ଅଧା ଅଛି ତାହେଲେ କାମ ସାରିଦେବା କାହିଁକିନା ବର୍ଷା ହେଉଛି ତୁହାକୁ ତୁହା କେତେବେଳେ କରେଣ୍ଟ ଫରେଣ୍ଟ କଟିଯିବନି କାହିଁକିନା ଏସବୁ ଯେତିକି ସବୁ କାମ ସବୁ କରେଣ୍ଟ ଦ୍ୱାରା କାମ କରେଣ୍ଟ ନ ରହିଲେ କିଛି ବି କାମ ହେଇପାରିବନି ସେଥିପାଇଁ କାମ ହେଉଛି କରେଣ୍ଟ ଯଦି ପଳେଇବ ସବୁ ବନ୍ଦ ହେଇକି ରହିବ ଯେଉଁ ଲେଟ୍ ସେଇ ଲେଟ୍ ଆଉ ସେଥିପାଇଁ ମୁଁ ସକାଳୁ ପଳେଇ ଆସିଥିଲି ଜଲ୍ଦି ଆଉ ଚାଲନ୍ତୁ ଆସି ପହଞ୍ଚିଲେନି ଏବେ ତାହେଲେ କାମଟା ଏବେ ଆରମ୍ଭ କରିବା ଆଉ ତ ଏଇଟା ଯେଉଁ ଜିନିଷଟା ବି ଏଇଟା ବି ସେଇ କରେଣ୍ଟ ଦ୍ୱାରା ଚାଲିଛି ଆଉ କରେଣ୍ଟ ନହେଲେ ଇଏ ଚାଲିବନି କିଛି ବି ହେବନି କି ଚାଉମିନ ସିଝିବନି ସେଥିପାଇଁ ସକାଳୁ ପଳେଇନି ଜଲ୍ଦି ସାରିଦେବା କାହିଁକିନା କରେଣ୍ଟ ପଳେଇବ ବର୍ଷା ହେଉଛି ସବୁ ବନ୍ଦ ବାନ୍ଦ ହେଇକି ରହିବ ଦେଖନ୍ତୁ ଏବେ ଟିକେ ବର୍ଷା ଛାଡ଼ିଛି ଟିକେ ବର୍ଷା ହେଉଥିଲା ଏବେ ଟିକେ ଛାଡ଼ିଛି ବର୍ଷା ବାଦଲ ଘୋଟିକି ରହିଛି ପୁରା ଆକାଶରେ ପୁରା ବାଦଲ ଘୋଟିକି ରହିଛି ଆହୁରି ମାନେ ବାହାର କାମ ଅଛି ଏଠି କାମ ସରିଲେ ଯିବି ଟିକେ ବାହାର କାମ ଅଛି ବାହାର କାମ କରିବାର ଅଛି କାହିଁକିନା ମଇଦା ଫଇଦା ବି ସରିଯାଇ ନାହିଁ ମଇଦା ଫଇଦା ବି ଆସିବ ଚାଲନ୍ତୁ ଏଠି କାମ ସାରିବା ତାପରେ ବାହାରକୁ ଯିବା ଦେଖନ୍ତୁ ସେଟା ଯେଉଁ ଜଳୁଥିଲା ଯେଉଁ କେତେ ଗ୍ୟାସ୍ ଥିଲା ମୁଁ ଖୋଲିଲି ଏବେ ଗ୍ୟାସ୍ ଗୁଡ଼ା କେତେ ବାହାରିଛି ଦେଖନ୍ତୁ ଗ୍ୟାସ୍ ଗୁଡ଼ା ଯେଉଁ ବାଷ୍ପ ଗୁଡ଼ା ସବୁ ବାହାରିଛି ଦେଖନ୍ତୁ ପୁରା ବାଦଲ ହେଇଯିବ ବାଦଲ ଭଳିଆ ପୁରା ଘୋଟିକି ରହିଲା ଦେଖନ୍ତୁ କେତେ ସେ ଗ୍ୟାସ୍ଟା ବାହାରିଛି ଦେଖନ୍ତୁ କାଠଟା ଜଳିକି ପୁରା ପ୍ରେସର ହେଇକି ରହିଥିଲା ଖୋଲିଦେଲି ପୁରା ବାହାରିଛି କେତେ ଜୋର ଦେଖନ୍ତୁ ପୁରା ବାଦଲ ଭଳିଆ ବାହାରିଛି ପୁରା ସେପଟେ ମାନେ ଗେଟ୍ ମୁହଁଟା ପୁରା ଧୂଆଁମୟ ଦେଖାଯାଉନି କିଛି এইপଟେ ଲାଗିଛି ତ ଆମର କାଢ଼ିବା ପାଇଁ ଗରମ ଏୟାର ଗୁଡ଼ାକ ସବୁ ସେଇଟା ବୁଲୁଛି ସେଇଟା ଟାଣୁଛି ସବୁ ଆଉ ବାହାରକୁ କାଢ଼ୁଛି ଟାଣିକି ଆଉ କେତେ ଜୋର ବାହାରିଛି ଦେଖନ୍ତୁ ତା ଦେହରୁ ଏଇଖିଣା 5-10 ମିନିଟ୍ ବାହାରିବ ତାପରେ ଆଉ ବାହାରିବନି ପୁରା ସବୁ ଫାଙ୍କା ହେଇଯିବ ପୁରା ସଫା ହେଇଯିବ ସବୁ ବାହାରକୁ ଟାଣି ନେବ ଆଉ ଟୋଟାଲ ବାହାରିନି ପୁରା ପରିଷ୍କାର ହେଇଯିବ ଏଇଟା ଆମେ ଚାଉମିନ ଶୁଥିଲା ତ ସେଇଟା ପୁରା ଗେଟ୍ ବନ୍ଦ କରି ରଖା ହେଇଥିଲା ସେଥିପାଇଁ ସେଇଟା ବାହାରିଛି ଆଉ 5-10 ମିନିଟ୍ ବାହାରିବ ପୁରା ସବୁ ବାହାରିଲା ପରେ ପୁରା ଫାଙ୍କା ହେଇଯିବ ଚାଲନ୍ତୁ ଏସବୁ ତ ବନ୍ଦ ବାନ୍ଦ ହେଇଯାଇଛି ସବୁ ବନ୍ଦ ବାନ୍ଦ ହେଇଛି ତାହେଲେ ସେ କାମ ଅଛି ଅଲଗା କାମ ଚାଲନ୍ତୁ କରିବା ଯାଇଛି ସେ ଯେଉଁ ଗ୍ୟାସ୍ ଗୁଡ଼ା ବାହାରିଛି ଯେଉଁ ଏଇଟା ସେଇ ପାଇପ୍ଟା ଯାଇଛି ସେ ଭିତରକୁ ସେ ଦେଇକି ସେପଟେ ଗ୍ୟାସ୍ ଗୁଡ଼ା ବାହାରିଛି ସେଇଥିପାଇଁ ଏଇ ପାଇପ୍ ଲାଇନ୍ଟା ସେଇଟା ମୁଁ ବନ୍ଦ କରିଦେଇଛି ଅବିକା ଆଉ ବାହାରିବନି ଗ୍ୟାସ୍ ଆଉ ନାହିଁ ସରିଗଲାଣି ସବୁ ଗ୍ୟାସ୍ ଗୁଡ଼ା ପାଗଟା ଏମିତି କରିଛି ଯେ ମାନେ କିଛି କାମ କରିବାକୁ ଇଚ୍ଛା ହେଉନି ମୁଁ କମ୍ପାନୀରେ କାମ କରୁଥିଲି ଏବେ ଗୋଦାମ ଯାଉଛି ବାହାରିକି କାହିଁକିନା ଚାଉମିନ ନେଇକି ଯାଉଛି ଫୋନ୍ ଆସିଲା ତ ଅର୍ଡ଼ର ଅଛି ଧରିକି ଯାଉଛି ଏବେ ଆଉ ଯାଉଥିଲି ବାଟ ଅଛି କିନ୍ତୁ ଦେଖନ୍ତୁ ମାଲ ଦେଖନ୍ତୁ ଲୋଡ଼ ହେଇଛି ଏଇଟା ଛୋଟ ସିଟ୍ଟା ନା ବସି ହେଉଛି ମାନେ ଗୋଡ଼ ରଖିବାକୁ ଜାଗା ନାହିଁ ଏତେ ମାନେ ଗୋଡ଼ଟା ଧରି ନେଲା ମୁଁ ସେଥିପାଇଁ ବାଟ ଅଧା ବାଟ ଆସି ଛିଡ଼ା ହେଇଛି ମାନେ ଆଉ ଅଳ୍ପ ବାଟ ରହିଲା ଯେ କିନ୍ତୁ ମୁଁ ଏଠି ଛିଡ଼ା ହେଇଛି ଦୁନା ରଖିଦେଇକି ଛିଡ଼ା ହେଇଛି ବାଟରେ କାହିଁକିନା ଜଙ୍ଘଟା ଧରିଦେଲା ଜୋରରେ ପବନ ଟିକେଲା ଗୋଡ଼ ରଖିବାକୁ ସୁବିଧା ନାହିଁ ବୋଲିକି ଗୋଡ଼ଟା ଧରିନେଲା ଆଉ ସେଥିପାଇଁ ଓହ୍ଲେଇ ପଡ଼ିକି ଛିଡ଼ା ହେଇଛି ତାପରେ ଯିବା ଆଉ
ବାତ୍ୟାଟା ଅଛି, ବାତ୍ୟା ତ ହବନି କାହିଁକି ନା ବର୍ଷା ପବନ ହେଉଛି ନା, ଆସୁଆ କୁଦା ବର୍ଷା ହେଉଛି। ଆଉ ସେଥିପାଇଁ ଯଦି ପଳେଇ ଯିବାଟା ଯାଇ କୁଦା ମାଲଟା ଚାଉମିନଟା ପକେଇ ଦେଇକି ଆଉ ଦୁଇଟା ମଇଦା ଧରିକି ପଳେଇ ଆସିବା। ଆଉ ଗୋଡ଼ ଶିରଟା ଧରିଲା ବୋଲି ମୁଁ ଛିଡ଼ା ହେଇଛି ବାଟରେ, ନହେଲେ ପଳେଇ ଯାଇଥାନ୍ତି। ବର୍ଷାଟା ଦେଖନ୍ତୁ ବାଦଲ କେମିତିଆ ମାନେ ବର୍ଷାଟା ହେଇଛି। ଚାଲନ୍ତୁ ପଳେଇ ଯିବା, କାହିଁକିନା ଶିରଟା ଧନ ତଥାପି ଏତେ ବୋଧେ ବିନ୍ଧୁଛି ଶିରଟା। ଏଇ ଜଙ୍ଘ ଶିରଟା ଧରିଲା ଯେ ବିନ୍ଧୁଛି, ଗୋଡ଼ ରଖିବାକୁ ଜାଗା ନାହିଁ, ଆଣ୍ଠୁଟା ଏଠି ବାଜୁଛି, ବାଗ ହଉନି ଟୋଟାଲ। ଚାଲନ୍ତୁ ପଳେଇ ଯିବା। ରାସ୍ତା ପୁରା ଫାଙ୍କା ପଡ଼ିଛି, କେତେ ଜୋର ପବନ ହେଉଛି ଯେ ଗଛ ପତ୍ର ମାନେ ଜୋର ହଲୁଛି, ଡାଳ ଫଳ ଭାଙ୍ଗି ପଡ଼ିଯାଉଛି ଉପରେ। ଗଲା ପଳେଇ ଯିବା ଏଠି ଛାଡ଼ିଦେଇ। ଚାଲନ୍ତୁ ମାଲଟା ବି ଧସିଗଲା ଗୋଟେ ସାଇଡ୍। ତାକୁ ସାଇଜ୍ କରିଦେଇ ବାହାରି ଆଉ ଆସିବ ଆଉ। ସାଇଜ୍ କରିବାକୁ ଗଲେ ସପୋର୍ଟ ଯାଇକି ଆଣ୍ଠୁ ଲଗେଇ ଟାଣିବାକୁ ପଡ଼ିବ। ସାଇଜ୍ କରିଦେବା, ସାଇଜ୍ କରିଦେଇକି ଚାଲନ୍ତୁ ସାଇଜ୍ ରେଡ଼ି କରିଦେଲି, ସାଇଜ୍ ହେଇକି ହେଇଗଲା। ପଳେଇ ଯିବା, କାହିଁକିନା ବର୍ଷାଟା ଉଠେଇଛି, କିଛି କୁଆଡ଼େ ନାହିଁ, ଚୁଆ ବର୍ଷା ହେଇଯାଉଛି। ପୁଣି ବହୁମୂତ୍ର ବର୍ଷା ହେଇଯିବ, ସବୁ ଉଦା ହେଇଯିବ। ତା ଆଗରୁ ଜଲ୍ଦି ଯାଇକି ଗୁଦାର ମାଲ ପକେଇ ଦେଇକି ପଳେଇ ଆସିବାର ଅଛି। ଚାଲନ୍ତୁ ଯିବା ଏବେ। ସିଧା ବଙ୍କା ଥିଲା, ସିଧା ହେଇଗଲା ଏବେ, ସିଧା କରିଦେଲେ ଆମେ ଚାଲନ୍ତୁ। ଜଷ୍ଟ ଆସିକି ପହଞ୍ଚି ବର୍ଷା ପୁରା ନାଛି ଦେଇଗଲା। ଯାହା ଭାଗ୍ୟ ଭଲ, ଚାଉମିନଟାକୁ କାଢ଼ି ଦେଇଛି, ତାପରେ ବର୍ଷା ହେଲା। ଦେଖନ୍ତୁ କେମିତିଆ ବର୍ଷା, ଦେଖନ୍ତୁ ଲୁନାରେ ମାଲ ତ କାଢ଼ି ଦେଇଛି, ଭିତରେ ଶୋଇ ଦେଇଛି। ଆଉ କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ବର୍ଷା ଏବେ ଟିକେ କମିଗଲା, ମାନେ ଏମିତି ବର୍ଷା ହେଲା ଯେ ପୁରା ମାନେ ଆଜି ଦିନ ସାରା ତ ପୁରା ଅନ୍ଧାର କରିକି ରହିଛି। ଆଉ ବର୍ଷା ଏବେ ଟିକେ ଛାଡ଼ିଲା, ମୋ କାମ ସରିଲାନି ଏଠି, ତାହେଲେ ପଳେଇବା ଆଉ। ଦେଖନ୍ତୁ ପାଣି କେମିତିଆ ସବୁ, କିଏ କରେ ଗାଡ଼ି ଫାଡ଼ି ଥୋଇ ଦେଇକି ଛିଡ଼ା ହେଇଛନ୍ତି ସାଇଡ଼ରେ ଯାଇ, ସେ ଦହିବରା ବିକ୍ରି ହେଉଛି ଆମର। ଯାଉ ଭାଗ୍ୟକୁ ମୁଁ ଆସିକି ପହଞ୍ଚି ଯାଇଛି, କାରଣ ପୁରା ଓଦା ହେଇଯାଇଥାନ୍ତା, ଚାଉମିନ ସବୁ ଓଦା ହେଇଯାଇଥାନ୍ତା। ଚାଲନ୍ତୁ, ମୋର କାମ ସରିଲାଣି। ଏଇ ଆଗରୁ ଖାଲି ସର୍ପ, ଭାଇଙ୍କର ଗୋଟେ ସର୍ପ ନେଇକି ପଳେଇବା। ଟିକେ 5ଟା ବସ୍ତା ସର୍ପ ନେଇକି ପଳେଇବା ଏଇ ଆଗରୁ। ବର୍ଷା ଛାଡ଼ୁ ତାପରେ ଯିବା ଆଉ। ମୋ ଲୁନାଟା ଯାକ ପୁରା ଧୋଇଗଲା, ମଇଦା ପୁରା ଧଳା ଦେଖାଉଥିଲା, ପୁରା ନୂଆ ଦେଖାଗଲା। ବର୍ଷା ଛାଡ଼ିଲା ପରେ ଛିଡ଼ା ହେବାକୁ ପଡ଼ିବ ଏଇଠି ଆଉ। ବର୍ଷା ଛାଡ଼ିଲେ ଯାଇକି ଯିବା ଆଉ। ବର୍ଷା ଟିକେ ଜଲ୍ଦି ଛାଡ଼ିଯାଉ, ପଳେଇବା। ବର୍ଷା ଛାଡ଼ିବ କ'ଣ, ବର୍ଷା ଜୋର ପକେଇଲା, ମାନେ ଆଉ ଜୋର କାଟିଲା। ଦେଖନ୍ତୁ କେତେ ଜୋର ପକେଇଲା, କମି ଯାଇଥିଲା ପୁଣି ଆଉ ଜୋର ପକେଇଲା। ମୁଁ ଭାବିଥିଲି ପଳେଇଯିବି, ଏଇ ଛାଡ଼ିଗଲେ, ଦେଖିଲା ବେଳକୁ ଆଉ ଜୋର ପକେଇଲାନି। ମୋତେ ଲାଗୁନି କାହିଁକି ଗଲା ପରେ ଏଇଠି ମୋତେ ଲାଗିବ ଘଣ୍ଟେ 1.5 ଘଣ୍ଟା ରହିବାକୁ ଲାଗୁଛି ମୋତେ ରହିବି, ଘଣ୍ଟେ 1.5 ଘଣ୍ଟା ଲାଗିଯିବ। କିନ୍ତୁ ଆଇଲି ମୋତେ ହେଇଗଲାଣି, ପଳେଇ ଆସିବି ଆଉ ପଳେଇ ଆସିବି, ରହିବାକୁ ପଡ଼ିବ ଆଉ। ଚାଲୁ ଦୀପ କ'ଣ କରିବା, ଛିଡ଼ା ହେବା, ଛାଡ଼ୁ ତାପରେ ଯିବା ଆଉ। ଦେଖନ୍ତୁ କେତେ ଜୋର ବର୍ଷା ପକାଉଛି, ମୁଣ୍ଡ ଖରାପ। କାହିଁକିନା ବାତ୍ୟାଟା ଅଛି ତ, ସେଥିପାଇଁ ବର୍ଷାଟା ମାନେ ଦିନ ସାରା ବର୍ଷା ପକାଉଛି ଆଉ, ଛାଡ଼ିବନି ଆଉ। ପଇସା ଧରିକି ପଳେଇ ଯାଇଛି, କାହିଁକିନା ବର୍ଷା ଟିକେ ଟିକେ ପକେଇଲା, ସେଥିପାଇଁ ବ୍ରିଜ୍ ତଳେ ଛିଡ଼ା ହେଇଛି। ଜଷ୍ଟ ଟିକେ ପକାଉଥିଲା, ମାସେ ରହିଗଲି ବ୍ରିଜ୍ ତଳେ। ଆଉ ଭାଇଙ୍କର ସର୍ପ ଦେଖନ୍ତୁ ପଛରେ ଅଛି, ଏଇଟା ସର୍ପ, ଆଉ ଏଇଟା ମଇଦା ଜରିଗୁଡ଼ା ହେଇଛି। ଏଇଟା ସର୍ପଟା ଜରିଗୁଡ଼ା ହେଇଛି, ଏଇଟା ମଇଦାଟା ଆଉ ଛିଡ଼ା ହେଇଛି। ବର୍ଷା ଟିକେ ଟିକେ ବହୁତ କ'ଣ ହେଇଯିବ କ'ଣ ବର୍ଷା, ସେଥିପାଇଁ ଛିଡ଼ା ହେଇଛି। ଯଦି ନହେଲା ପଳେଇଯିବି ଆଉ। ରହିଲି, ଜୟ ଜଗନ୍ନାଥ।